ଖ୍ରୀଷ୍ଟରେ ମୋର ପ୍ରିୟ ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବାକ୍ୟ ଅଧ୍ୟୟନ ନିମନ୍ତେ ପବିତ୍ର ବାଇବଲରୁ ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 14 ତାର 26 ପଦରେ ଲେଖା ଅଛି, ସେହି ସାହାଯ୍ୟକାରୀ ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ତୁମ୍ଭମାନଙ୍କୁ ସେ ସବୁ ବିଷୟ ଶିଖାଇବେ ଯାହା ମୁଁ ତୁମ୍ଭମାନଙ୍କୁ କହିଅଛି, ଏବଂ ସବୁ ବିଷୟକୁ ତୁମମାନଙ୍କୁ ସ୍ମରଣ କରାଇବେ। ଓ ପ୍ରଭୁଙ୍କର ଧନ୍ୟବାଦ ହେଉ। ମେଷ ଶାବକ ଏବଂ କପଟ ବିଷୟରେ ପ୍ରଭୁ ଆଜିର ଅଧ୍ୟୟନ ନିମନ୍ତେ ଶିକ୍ଷା ଦେବା ପାଇଁ ଚାହୁଁଅଛନ୍ତି। ସେଥିପାଇଁ ପ୍ରିୟରେ ବନ୍ଧୁ, ଯୀଶୁଖ୍ରୀଷ୍ଟ ଏବଂ ପବିତ୍ର ଆତ୍ମାଙ୍କ ମଧ୍ୟରେ କରାଯାଇଥିବା ତୁଳନାକୁ ଧ୍ୟାନ କରିବା ଅତ୍ୟନ୍ତ ଆନନ୍ଦ ଓ ବିସ୍ମୟର ବିଷୟ ଅଟେ। ସେଥିପାଇଁ ଆଜି ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ପିତା ପରମେଶ୍ୱର ମେଷ ଶାବକ ଏବଂ କପଟ ବିଷୟରେ ଶିକ୍ଷା ଦେବା ପାଇଁ ଚାହୁଁଅଛନ୍ତି। ପ୍ରଥମ ବିଷୟଟି ଆମେ ଦେଖିବା, ଯୀଶୁଖ୍ରୀଷ୍ଟ ଈଶ୍ୱର ଦତ୍ତ ପ୍ରଥମ ସାନ୍ତ୍ୱନାଦାତା ଆଉ ପବିତ୍ର ଆତ୍ମା ଦ୍ୱିତୀୟ ସାନ୍ତ୍ୱନାଦାତା ଅଟନ୍ତି। ଯୀଶୁଖ୍ରୀଷ୍ଟଙ୍କ ଜୀବନକୁ ଆମେ ଯେତେବେଳେ ଦେଖୁ, ତେବେ ତାଙ୍କୁ ମେଷ ଶାବକ ସଙ୍ଗେ ତୁଳନା କରାଯାଏ, ଯିଏକି ସକଳ ପ୍ରାଣୀଙ୍କ ମଧ୍ୟରେ ସର୍ବପେକ୍ଷା ନିରୀହ, ଆଉ ପବିତ୍ର ଆତ୍ମାଙ୍କୁ ସକଳ ପକ୍ଷୀଙ୍କ ମଧ୍ୟରେ ନିରୀହ ପକ୍ଷୀ କପଟ ସଙ୍ଗେ ତୁଳନା କରାଯାଏ। ଯୀଶୁଖ୍ରୀଷ୍ଟ ଏବଂ ପବିତ୍ର ଆତ୍ମା ଉଭୟ ପବିତ୍ର ଅଟନ୍ତି ଏବଂ ଉଭୟ ପବିତ୍ର ତା ବିଷୟରେ ଶିକ୍ଷା ଦିଅନ୍ତି। ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସ ସହକାରେ ଗ୍ରହଣ କରାଯାଏ। ଆମେ ବିଶ୍ୱାସ କରୁ ଓ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରୁ। ଯୀଶୁଖ୍ରୀଷ୍ଟ ଧର୍ମଶାସ୍ତ୍ରର ପ୍ରସଙ୍ଗ, ପବିତ୍ର ଆତ୍ମା ଏହାର ପ୍ରଣେତା। ଅନେକ ଜିହୁଦା ଯୀଶୁଖ୍ରୀଷ୍ଟଙ୍କୁ ଆଗ୍ରହ କରିଥିଲେ ଆଉ ଅନେକ ମଣ୍ଡଳୀ ପବିତ୍ର ଆତ୍ମାଙ୍କୁ ଆଗ୍ରହ କରିଥାନ୍ତି। ଆମେ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭ ମୁଖ ଦ୍ୱାରା ସ୍ୱୀକାର କରୁ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କଲେ ଆମେ ପରଭାଷା କରିଥାଉ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ମୁକ୍ତିର ମୂଲ୍ୟ ଅଟନ୍ତି, ତ ପବିତ୍ର ଆତ୍ମା ମୁକ୍ତିର ମୁଦ୍ରାଙ୍କ ଅଟନ୍ତି। ଆମ୍ଭେ ଯୀଶୁଙ୍କ ନାମରେ ଓ ପବିତ୍ର ଆତ୍ମାଙ୍କ ଶକ୍ତିରେ ପ୍ରାର୍ଥନା କରୁ। ଯୀଶୁଖ୍ରୀଷ୍ଟଙ୍କ ଜୀବନକୁ ଆମେ ଯେତେବେଳେ ଦେଖୁ, ଯୀଶୁଖ୍ରୀଷ୍ଟ ସ୍ୱର୍ଗରେ ପିତାଙ୍କ ନିକଟରେ ଆମ ପାଇଁ ନିବେଦନ କରିଥାନ୍ତି, ଆଉ ପବିତ୍ର ଆତ୍ମା ଜଗତରୁ ଆମ ପାଇଁ ପିତାଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଯୀଶୁଖ୍ରୀଷ୍ଟ ପ୍ରେମ ପ୍ରଦର୍ଶନ କଲେ, ପବିତ୍ର ଆତ୍ମା ପ୍ରେମ ଉତ୍ପନ୍ନ କରନ୍ତି। ମନ୍ଦିର ଅପବିତ୍ର ହେବାର ଦେଖି ଯୀଶୁଖ୍ରୀଷ୍ଟ କ୍ରୋଧାନ୍ୱିତ ହୋଇଥିଲେ, ଆଉ ଈଶ୍ୱରଙ୍କ ମନ୍ଦିର ସ୍ୱରୂପ ଆମର ଶରୀର ଅପବିତ୍ର ହେଲେ ପବିତ୍ର ଆତ୍ମା କ୍ରୋଧ କରିଥାନ୍ତି। ମାଥ୍ୟୁ ସୁସମାଚାରର 10 ପର୍ବର 1-5 ପଦରେ ଯୀଶୁଖ୍ରୀଷ୍ଟ ମିଶନାରୀ ପ୍ରେରଣ କରିଥିଲେ, କିନ୍ତୁ ପ୍ରେରିତ 13 ପର୍ବର 2-4 ପଦରେ ଆମେ ଦେଖୁ ପବିତ୍ର ଆତ୍ମା ମିଶନାରୀକୁ ପ୍ରେରଣ କରିଛନ୍ତି। ଯୀଶୁଖ୍ରୀଷ୍ଟ ଆମ୍ଭ ପାଇଁ ଦୁଃଖ ଭୋଗ ଆଦର୍ଶ ଅଟନ୍ତି ଏବଂ ପବିତ୍ର ଆତ୍ମା ଆମର ଦୁଃଖ ଭୋଗର ସହଭାଗୀ ଅଟନ୍ତି। ଶେଷ କାଳରେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣା କରାଗଲା। ଶେଷ କାଳରେ ପବିତ୍ର ଆତ୍ମାଙ୍କୁ ଢାଳି ଦିଆଯାଇଛି। ଯୀଶୁଖ୍ରୀଷ୍ଟ ଆମ୍ଭଙ୍କୁ କ୍ଷମତା ପ୍ରଦାନ କରନ୍ତି ଏବଂ ପବିତ୍ର ଆତ୍ମା ଆମକୁ ଶକ୍ତି ପ୍ରଦାନ କରନ୍ତି। ଯୀଶୁଖ୍ରୀଷ୍ଟ ଭାବବାଦୀମାନଙ୍କର ଭାବବାଦୀ ଅଟନ୍ତି, ତ ପବିତ୍ର ଆତ୍ମା ସବୁ ବିଶ୍ୱାସୀମାନଙ୍କୁ ଭାବବାଣୀ କହିବା ପାଇଁ ସକ୍ଷମ କରନ୍ତି। ଯୀଶୁଖ୍ରୀଷ୍ଟ ଜୀବନ୍ତ ଜଳର ନିର୍ଝର ଅଟନ୍ତି, ତ ପବିତ୍ର ଆତ୍ମା ଜୀବନ୍ତ ଜଳ ସ୍ରୋତ ଅଟନ୍ତି। ଯୀଶୁଖ୍ରୀଷ୍ଟ ଓ ପବିତ୍ର ଆତ୍ମା ଉଭୟ ମଣ୍ଡଳୀକୁ ପୁନଃସ୍ଥାପନ ପାଇଁ କହିଥାନ୍ତି। ଯୀଶୁଖ୍ରୀଷ୍ଟ ପିତାଙ୍କୁ ମହିମାନ୍ୱିତ କରନ୍ତି ଏବଂ ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କୁ ମହିମାନ୍ୱିତ କରନ୍ତି। ଆମ୍ଭମାନଙ୍କର ଶରୀର ଯୀଶୁଙ୍କ ପ୍ରହାରରେ ସୁସ୍ଥ ହୁଏ
ପବିତ୍ର ଆତ୍ମାଙ୍କ ଦ୍ୱାରା ଆମର ଶରୀର ସଜୀବ ହୁଏ। ଯୀଶୁଖ୍ରୀଷ୍ଟ ଗୌରବର ଭରସା ସ୍ୱରୂପ ଅଟନ୍ତି ତ ପବିତ୍ର ଆତ୍ମା ଗୌରବମୟ ଆତ୍ମା ଅଟନ୍ତି। କେତେ ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ ସେ ଶିଖାଇବା ପାଇଁ ଚାହୁଁଛନ୍ତି। ଆଉ ଏହିଭଳି ଭାବରେ ଆମେ ଯୀଶୁଖ୍ରୀଷ୍ଟ ଏବଂ ପବିତ୍ର ଆତ୍ମାଙ୍କ ମଧ୍ୟରେ କରାଯାଇଥିବା ତୁଳନାକୁ ଆମେ ଧ୍ୟାନ କରିଥାଉ। ଆଉ ଏସବୁ ବିଷୟ ଆମେ ପବିତ୍ର ବାଇବଲରୁ ଆମେ ଦେଖିଥାଉ। ସେଥିପାଇଁ ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମେଷ ଶାବକ ରୂପେ ଆଉ ପବିତ୍ର ଆତ୍ମାଙ୍କୁ କପୋତ ପକ୍ଷୀ ବିଷୟରେ ତୁଳନା କରି ସେ ଆମମାନଙ୍କୁ ବୁଝାଇଥାନ୍ତି, ସେ ଆମମାନଙ୍କୁ ଶିଖାଇଥାନ୍ତି। ଆଉ ଯେତେବେଳେ ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସାହାଯ୍ୟରେ ପବିତ୍ର ଆତ୍ମାଙ୍କ ଶକ୍ତିକୁ ଆମେ ପାଇପାରିବୁ। ଆଉ ଏହି ବାକ୍ୟ ଗୁଡ଼ାକ ମଧ୍ୟ ଆମେ ସ୍ପଷ୍ଟ ଭାବରେ ବୁଝିପାରିବୁ। ଆଉ ଜୀବନରେ ବାକ୍ୟ ଅନୁସାରେ ଆମେ ବାକ୍ୟକୁ ଆମ ଜୀବନରେ ଲଗାଇ ପାରିବୁ। ଖ୍ରୀଷ୍ଟ ବିହୀନ ପେଣ୍ଟିକଷ୍ଟ ତଥା ପେଣ୍ଟିକଷ୍ଟ ବିହୀନ ଖ୍ରୀଷ୍ଟୀୟ ବିଶ୍ୱାସ ବିଷୟରେ ସାବଧାନ ରହିଥାଉ। ଖ୍ରୀଷ୍ଟ ଯୀଶୁ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ସବୁବେଳେ ତତ୍ପର ଅଟନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ସ୍ୱର୍ଗୀୟ ପିତା ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ କରୁଅଛୁ। ଆଜିର ଏହି ବାକ୍ୟ ଦେଇ ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଆଉ ପ୍ରଭୁ ସବୁବେଳେ ତୁମରି ଇଚ୍ଛା ଅନୁସାରେ ଚାଲିବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ଆଉ ମୁଁ ନିଜକୁ ତୁମ ପବିତ୍ର ହସ୍ତରେ ସମର୍ପିତ କରି ପ୍ରାର୍ଥନା ଆମମାନଙ୍କର ତ୍ରାଣକର୍ତ୍ତା ମୁକ୍ତିଦାତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ। ପିତା ଶୁଣି ଗ୍ରହଣ କରନ୍ତୁ। ଆମେନ୍।